ପାଣି ବୋତଲ ଆଉ ମୁଣ୍ଡରେ ପଗଡ଼ି ବାନ୍ଧି ଜଙ୍ଗଲ ଆଉ ଜମି ହୁଡ଼ା ଅଭିମୁଖେ ବାହାରନ୍ତି ଉପାନ୍ତବାସୀ। ଆଉ ନିମ୍ବ ଗଛ ତଳୁ ସଂଗ୍ରହ କରନ୍ତି ନିମ୍ବ ଫଳ। ଟାଣ ଖରା ସାଙ୍ଗକୁ ପ୍ରାକ୍ ମୌସୁମୀର ଘଡ଼ଘଡ଼ି ବିଜୁଳିକୁ ଖାତିର ନ କରି ଚାଲେ ନିମ୍ବ ଫଳ ସଂଗ୍ରହ। ଆଉ ଫେରିଲା ବେଳେ ବନ୍ୟଜନ୍ତୁ ଭୟ, ଏତେ ସବୁକୁ ସାମ୍ନା କରି 2 ଟଙ୍କା ଅର୍ଥ ରୋଜଗାର କରିବାର ଆଶା ବାନ୍ଧନ୍ତି ଉପାନ୍ତବାସୀ। ହେଲେ ବିକ୍ରି ସମୟରେ ସବୁ ଫସର ଫାଟିଯାଏ। କେଜି 10 ଟଙ୍କା ଧରାଇ ଦେଇ ମାଲାମାଲ ହୁଅନ୍ତି ଦଲାଲ ବେପାରୀ। ନିମ୍ବ ଫଳର ଔଷଧ ଗୁଣ ଥିବାବେଳେ ବେଶ୍ ଚାହିଦା ଥିବା ଯୋଗୁଁ ଲଘୁ ବନଜାତୀୟ ଦ୍ରବ୍ୟରେ ଏହି ଫଳର ବିକ୍ରି ପାଇଁ କୌଣସି ବିକ୍ରି ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ କ୍ଷତି ସହୁଛନ୍ତି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳର ନିମ୍ବ ଫୁଲ ଗୋଟାଳୀ। ଗୋଲ ଗୋଲା କରି ଡଙ୍ଗର ଡଙ୍ଗର ଧେଇ ଧେଇ ବୁଲୁଛୁଁ, କେଁଟା ଆଜି 20 ଟଙ୍କା ଦେଲେ ଫୁନି ହେତା, 10 ଟଙ୍କା କି କେଁଟା ପୋଷଉଛେ, ଗୋଚାକେ ବୁଟାକେ କେତେ ଗୋଲ ଗୋଲା କର ପରିଶ୍ରମ ହି ହି ବୁଲୁଛୁଁ, 20 ଟଙ୍କା ଦେଲେ ଫୁନି ଆମକେ ଗୋଟେ ଲାଭ ଦେତା ବୁଲା, କେତେ ଗୋଲ ଗୋଲା ଲିମ୍ଫଲ ବେଟି ବେଟି ବୁଲୁଛୁଁ, ଡଙ୍ଗର ଡଙ୍ଗର ବୁଲୁଛୁଁ, ଆମର ଡଙ୍ଗର ତଲେ ତ ଡଙ୍ଗରେ ନା ଠାନ୍ନି କି ଭଟାନି ଆଟନି କି କିଛୁଟା ନି, ଡଙ୍ଗରକେ ଗଲେ ତ ହଉଛେ ଗୋ, ଡଙ୍ଗରକେ ନି ଗଲେ ନି ହେବା। ଲିମ୍ଫଲ ବେଟି ଏସୁଁ ଝାଡ଼ ଜଙ୍ଗଲ ନେ ଡଙ୍ଗର ପତର ନେ, 10 ଟଙ୍କାକେ ଆମକେ କେଁଟା ପୋଷାବା, 20 ଟଙ୍କାକେ 30 ଟଙ୍କା ଦେଲେ ବନେ ପୋଷାବା, ଭାଲୁ ଗୋଟେ ମାକର ଗୋଟେ ଡୁର୍କା ଗୋଟେ କେତେ କଥା ଅଛି ନେଲେ ଆର ସୁକାସୁଁ। ଜଙ୍ଗଲ ପାଦଦେଶରେ ରହୁଥିବା ଉପାନ୍ତବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି ନିମ୍ବ ଫଳ। ହେଲେ ଦଲାଲ ବେପାରୀମାନେ କେଉଁଠି 10 ଟଙ୍କା କେଜି ପ୍ରତି କିଣୁଥିଲା ବେଳେ କେଉଁଠି ସାବୁନ ସର୍ଫ ଦେଇ ଭୂଆଁ ବୁଲାଇ ଲୋକଙ୍କଠାରୁ ନିମ୍ବ ଫଳ କିଣୁଥିବା ଅଭିଯୋଗ କରନ୍ତି ଉପାନ୍ତବାସୀ। ପ୍ରତିବର୍ଷ ଠିକ୍ ବର୍ଷା ଋତୁରୁ ନିମ୍ବ ଫଳ ଗୋଟାଇବାରେ ବ୍ୟସ୍ତ ରହନ୍ତି ସିନାପାଲି ବାଡେନ ଖଡ଼ିଆଲ ଅଞ୍ଚଳର ଉପାନ୍ତ ଏବଂ ଗ୍ରାମାଞ୍ଚଳର ଲୋକେ। ଭାଲୁ ଗୋଟେ ଡୁର୍କା ଗୋଟେ ମାକର ଗୋଟେ ବାସି ପ୍ୟାନ୍ ଧରି କରି ଆସୁଛୁ, ଆରୁ ସେ ଲିମ୍ଫଲ ଗୋଟେ ଗୋଟେ ବେଟୁଛୁ, ଆଣୁଛୁ, ଶୁଖଉଛୁ, ବିକୁଛୁ, 5 ଟଙ୍କା 6 ଟଙ୍କା ହଉଛେ, କେନ୍ 20 ଟଙ୍କା କି 25 ଟଙ୍କା ଦେତା ବେଲେ ଆମକେ ଲାଭ ହେତା ଶୁଣି, କେତେ କିସ୍ମତେ ବେଟୁଛୁ ଆମେ ଗଲ ଗଲା ହି କରି ପତିଆ ମନେ, ଏଇଟା ବି ବନେଟା ଦିଅ, ଏଇଟା ବି କେଚ କେଚାଟା କେନ୍ତାଟା ମ୍ୟାଟ ସେଙ୍ଗରଟା ବୋଲି କରି କହୁଛେ ସେ କତିଆ ବି। କିଏ ବୁଝିବ ଉପାନ୍ତ ବାସୀଙ୍କର ଦୁଃଖ, ଘଞ୍ଚ ଜଙ୍ଗଲରେ ବନ୍ୟଜନ୍ତୁକୁ ନ ଡରି ଜଙ୍ଗଲ ପାଦଦେଶରେ ଥିବା ବୃଦ୍ଧ ବୃଦ୍ଧାମାନେ ଲିମ୍ବ ଫଳ ସଂଗ୍ରହ କରୁଛନ୍ତି। ବିକ୍ରି ବେଳକୁ କିଲୋ 10 ଟଙ୍କାରେ ଦଲାଲ କବ୍ଜାରେ ଶିକାର ହେଉଛନ୍ତି, ସେମାନଙ୍କର ପାରିଶ୍ରମିକର ମୂଲ୍ୟ ପାଇପାରୁନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲିମ୍ବ ଫଳ ବିକ୍ରି ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି ଉପାନ୍ତବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ ନ୍ୟୁଜ।